ବେଣୁଙ୍କ ବିୟୋଗରେ ସ୍ମୃତି ସଭା। ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଖଇରା ବ୍ଲକ ବରଦା ପଞ୍ଚାୟତ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ପରିସର ମଧ୍ୟରେ ବେଣୁମାଧବ ପଣ୍ଡାଙ୍କ ଉଦ୍ଦେଶ୍ୟରେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସ୍ମୃତି ସଭାରେ ଝିଙ୍କିରିଆ ପଞ୍ଚାୟତର ସମିତି ସଭ୍ୟ କୈଳାସ ଚନ୍ଦ୍ର ମାଝୀ ସଭାପତିତ୍ୱ କରିଥିବା ବେଳେ ରପେୟା ପଞ୍ଚାୟତର ସରପଞ୍ଚ ଅଜୟ କୁମାର ସାମଲ, ଅନ୍ତରସେବା ପଞ୍ଚାୟତ ସମିତିର ସମ୍ପାଦକ ବିକାଶ କୁମାର ନାୟକ, ଯୁବନେତା ଜ୍ୟୋତିରଞ୍ଜନ ପଣ୍ଡା, ସମାଜସେବୀ ଭାଗିରଥୀ ମହାପାତ୍ର, ଅନ୍ତର ପଞ୍ଚାୟତର ସମିତି ସଭ୍ୟ ନିରଞ୍ଜନ ଶତପଥୀ ଏବଂ ଯୁବନେତା ଶ୍ୟାମସୁନ୍ଦର ଜେନା, ବରଦା ପଞ୍ଚାୟତର ଜିଲ୍ଲା ପରିଷଦ ପ୍ରାର୍ଥୀ ପରୀକ୍ଷିତ ମହାପାତ୍ର ସମେତ ସାଧାରଣ ଲୋକ, ବେଣୁସେନା ଯୁବ ଗୋଷ୍ଠୀମାନେ ଯୋଗଦେଇ ବେଣୁମାଧବ ପଣ୍ଡାଙ୍କ ଫଟୋ ବିଗ୍ରହ ଉପରେ ପୁଷ୍ପ ମାଲ୍ୟାର୍ପଣ କରିବା ସହିତ ଅମର ଆତ୍ମାର ସଦ୍ଗତି ନିମନ୍ତେ ନିରବ ପ୍ରାର୍ଥନା କରିଥିଲେ। ସିମୁଳିଆ ନିର୍ବାଚନ ମଣ୍ଡଳୀର ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ ପୁତ୍ର ବେଣୁମାଧବ ପଣ୍ଡା କରୋନା ଯୁଦ୍ଧରେ ସଂଗ୍ରାମ କରି ଶେଷରେ ହାରିଯାଇଥିଲେ। ତାଙ୍କ ବିୟୋଗରେ ବାଲେଶ୍ୱରଠାରୁ ସିମୁଳିଆ ନିର୍ବାଚନ ମଣ୍ଡଳୀର ସମସ୍ତ ଜନମାନସରେ ଏକ ଅଶୁଣୀ କ୍ଷତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଦୁଃଖରେ ସୁଖରେ ସବୁ ସମୟରେ ଲୋକମାନଙ୍କ ସେବା ସହାୟତା ପ୍ରଦାନ କରି ଆସୁଥିବା ବେଳେ ଜନମାନସରେ ଏକ ପ୍ରିୟ ପାତ୍ର ହୋଇଥିଲେ। ବାଲେଶ୍ୱର ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, କୁସୁମ ଟିଭି।